ଭିଜିଲାନ୍ସ କବ୍ଜାରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ବାବୁ ଜଣକ ହେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର, କିନ୍ତୁ 8000 ଟଙ୍କା ଲାଞ୍ଚ ନେବା ବେଳେ ଯେତେବେଳେ ଧରା ପଡ଼ିଲେ ଆଉ ତାପରେ ଯେତେବେଳେ ଭିଜିଲାନ୍ସ ତାଙ୍କ ଘର ସର୍ଚ୍ଚ କଲା, 13 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଲା। ବର୍ତ୍ତମାନ 3 ଘଣ୍ଟା ହେଲା ଟଙ୍କା ଗଣା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଗଣା ସରିନି। ଏ ଦେଖିପାରୁଥିବେ ଭିଜିଲାନ୍ସର ଇଏ ହେଉଛି ସବୁଠୁ ବଡ଼ ଅପରେସନ୍। ବୋଧହୁଏ ଭିଜିଲାନ୍ସ ଇତିହାସ ଭିତରେ କୌଣସି ସରକାରୀ ବାବୁଙ୍କ ଘରୁ ନଗଦ ଏତେ ଟଙ୍କାର ଟଙ୍କା କେବେ ମିଳିନଥିଲା ଭିଜିଲାନ୍ସକୁ। ପ୍ରଥମ ଥର ପାଇଁ ଗୋଟେ ସରକାରୀ ଡାକ୍ତରଙ୍କ ଘରୁ ମିଳିଛି। ତେବେ ଏତେ ଟଙ୍କା ସେ କେଉଁ ସୋର୍ସରୁ ଇନକମ୍ କରିଥିଲେ, କେମିତି ତାକୁ ରଖିଥିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଭିଜିଲାନ୍ସ ବର୍ତ୍ତମାନ ଡାକ୍ତର ସୁକାନ୍ତ ଜେନାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ଏବଂ ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, କେଉଁଠୁ ସିଏ ଏତେ ଟଙ୍କା ଇନକମ୍ କରିଥିଲେ, ସେ ସବୁକୁ ନେଇ ଖୋଳତାଳ କରାଯିବ। ଆମ ସହିତ ଅତିରିକ୍ତ ଏସ୍ପି ଭିଜିଲାନ୍ସର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣ ମଧ୍ୟ ଗତକାଲି ରେଡ଼୍ରେ ସାମିଲ ଥିଲେ, ଜଣେ ସରକାରୀ ଡାକ୍ତର କେତେ ସୋର୍ସ ଅଫ୍ ଇନକମ୍ ଏବଂ ଏ ଟଙ୍କା କେମିତି ସିଏ ତାଙ୍କ ଘରେ ରଖିଥିଲେ? ନିଶ୍ଚିନ୍ତ ଭାବରେ ଆମେ ବେଆଇନ ଭାବ ଇଲିଗାଲ ହିସାବ ଉପାର୍ଜନ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ତେଣୁ ଆମେ ତଦନ୍ତ କରୁଛୁ। ଲାଞ୍ଚ ନେବା ତ ଗୋଟେ ମାନସିକ ବ୍ୟାଧି, ବହୁତ ଭଲ ଅଫିସର ବି ଅଛନ୍ତି, କିନ୍ତୁ କାଲି ଜଣେ ପ୍ରସୂତିଙ୍କ ଠାରୁ 10000 ଟଙ୍କା ଡିମାଣ୍ଡ କରୁଥିଲେ, 8000 ଟଙ୍କାରୁ 5000 ନେଇଥିଲେ, ଆଉ 3000 ନେଲାବେଳେ ଭିଜିଲାନ୍ସ ତାକୁ ଧରିଥିଲେ। ଘର ସର୍ଚ୍ଚ କଲା ଭିତରେ କେଉଁଠି ସେ ଏତେ ଟଙ୍କା ଲୁଚେଇକି ରଖିଥିଲେ? ବେଡ୍ରୁମ୍ରେ ବ୍ୟାଗ୍ ଭିତରେ ଏତେ ପଇସା ଲୁଚେଇକି ରଖିଥିଲେ। ସାର୍, କେବଳ 13 ଲକ୍ଷ ଟଙ୍କା ଯେଉଁ କ୍ୟାସ୍, 500 ଟଙ୍କିଆ ଏବଂ 2000 ଟଙ୍କିଆ ବିଡ଼ା ଆମେ ଦେଖୁଛୁ, ଏତକ ନା ତାଙ୍କର ଅର୍ଲି ବ୍ୟାଙ୍କ ବାଲାନ୍ସ, FD ଏସବୁ ଉପରେ କିଛି ଯାଞ୍ଚ କରାଯାଉଛି? କାଲି ତ ରାତି ଲେଟ୍ ନାଇଟ୍ ହେଇଗଲା, ତେଣୁ ଆମେ ବ୍ୟାଙ୍କ ଗୁଡ଼ା ଆଜି ଭେରିଫିକେସନ୍ କରୁଛୁ। ଅନ୍ୟାନ୍ୟ ମଧ୍ୟ ଫିକ୍ସଡ୍ ଡିପୋଜିଟ୍ ଆଉ ପ୍ଲଟ୍ ମଧ୍ୟ ବାହାରିଛି, ତେଣୁ ଆପଣମାନଙ୍କୁ ଯଥା ସମୟରେ ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ କି? ହଁ, ନିଶ୍ଚିନ୍ତ ଭାବରେ ଆମେ ଛାନଭିନ୍ କରିବୁ, ଏବଂ ସେଥିଲାଗି ଆମର ତ ଆମର ଡ୍ୟୁଟି ସେଇଟା। ପ୍ରକୃତରେ ସେମାନେ ତାଙ୍କର ଲିଗାଲ୍ ସୋର୍ସ ଅଫ୍ ଇନକମ୍, ଇଲିଗାଲ୍ ସୋର୍ସ ଅଫ୍ ଇନକମ୍, ସେଇ ଅନୁସାରେ ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଆଇନ ଅନୁସାରେ ପଦକ୍ଷେପ ନେବୁ। ସାର୍, ଲାଷ୍ଟ ଗୋଟେ ମେସେଜ୍ କ'ଣ ଦେବାକୁ ଚାହିଁବେ ଯେଉଁମାନେ ଦୁର୍ନୀତିଖୋର ସରକାରୀ ବାବୁ ଅଛନ୍ତି? ଯେଉଁମାନେ ଦୁର୍ନୀତିକର ବାବୁ ଅଛନ୍ତି ତାଙ୍କୁ ଆମେ ଯେତେବେଳେ ଯେଉଁ ସମୟରେ ସେମାନେ କେବେ ହେଲେ ଭଲରେ ଶୋଇବାକୁ ସେମାନଙ୍କୁ ଦେବୁ ନାହିଁ। କାଲି ଇନଫର୍ମେସନ୍ ପାଇଥିଲୁ, ଗୋଟେ ଟ୍ରାପ୍ ଇନଫର୍ମେସନ୍ ପାଇଥିଲୁ କି ସିସରିନ୍ ଅପରେସନ୍ ପାଇଁ ଡକ୍ଟର ପଇସା ନେଉଛି ବୋଲି, ତ ଆମେ ଟ୍ରାପ୍ କଲୁ, ପଇସା ବି ରିକଭରି ହେଲା, ରାଇଟ୍ ହ୍ୟାଣ୍ଡେଡ୍ ଧରିଲୁ। ତାପରେ କନ୍ସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, ଆଣ୍ଡ ଆପାର୍ଟ ଫ୍ରମ୍ ଦ୍ୟାଟ୍ ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସ୍ଟା ସେ ଆରାଉଣ୍ଡ 44 ଲକ୍ଷ ଇନ୍ସୁରାନ୍ସ ପ୍ରିମିୟମ୍ ପେ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। 3 ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି, ଅର୍ ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ, ବାକି ସବୁ ଆମେ ଭେରିଫାଇ କରୁଛି। DA ଡିସ୍ପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ। ହି ଇଜ୍ ନଟ୍ ଏବୁଲ୍ ଟୁ ଏକ୍ସପ୍ଲେନ୍, ବର୍ତ୍ତମାନ ସେ କହିପାରୁନାହିଁ ଠିକ୍ରେ, ସେ ଏମିତି ଏମିତି ହି ସେଇଙ୍ଗ ଡିଫରେଣ୍ଟ ଏକ୍ସକ୍ୟୁଜେସ୍, ଯେଉଁଥିରେ କିଛି ବେସିସ୍ ନାହିଁ, ସେମିତି ଏକ୍ସକ୍ୟୁଜେସ୍ ଜାଗା ସେଲ୍ କରିଛି ବୋଲି କହୁଛି, ବଟ୍ ହି ଇଜ୍ ନଟ୍ ଏବୁଲ୍ ଟୁ ପ୍ରୋଭାଇଡ୍ ଡିଟେଲ୍ସ ଅଫ୍ ଇଟ୍, ସୋ ଇଜ୍ ନଟ୍ ଏବୁଲ୍ ଟୁ ସେ କି କେଉଁଠୁ ଏତେ ପଇସା ଆସିଲା, ହି ଇଜ୍ ନଟ୍ ଏବୁଲ୍ ଟୁ। ସରକାରୀ ବାବୁ ଅଛନ୍ତି, ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ସେମାନେ ଇଲିଗାଲ୍ ଇନକମ୍ ଯୋଗୁଁ ବନ୍ଧା ହେଉଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଭିଜିଲାନ୍ସ ସତର୍କବାଣୀ ଶୁଣାଇଛି। ଯେଉଁମାନେ ବି ଦୁର୍ନୀତିଖୋର ଅଫିସର ରହିବେ, ଆଗକୁ ଏଇଭଳି ରେଡ୍ ଜାରି ରହିବ ଏବଂ ବନ୍ଧା ହେବ। ତେବେ କେଉଁ ସୋର୍ସ ଅଫ୍ ଇନକମ୍ରୁ ସିଏ ଏତେ ଟଙ୍କା ଇନକମ୍ କରିଥିଲେ, ତାହା ବର୍ତ୍ତମାନ ଭିଜିଲାନ୍ସ ଆଉ କିଛି ସମୟ ପରେ ଭିଜିଲାନ୍ସ SP ସୂଚନା ଦେବେ। ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ସୋର୍ସ ଅଫ୍ ଇନକମ୍ରୁ ଘରେ ଏତେ ଟଙ୍କା ଲୁଚେଇ ରଖିଥିଲେ, ତାହା ଏବେ ମଧ୍ୟ ପ୍ରଶ୍ନ ହୋଇକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।